ହାଏ ହେଲୋ ନମସ୍ତେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନ କ୍ରିଏଟିଭିଟିକୁ। ମୌର୍ଯ୍ୟ ସାମ୍ରାଜ୍ୟ କିପରି ଭାବରେ ଉଦୟ ଲାଭ କରିଥିଲା ତାହା ମୁଁ ଆପଣମାନଙ୍କୁ ମୋର ଏହି ଛୋଟ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରିଛି। ଏହି ମୌର୍ଯ୍ୟ ସାମ୍ରାଜ୍ୟ ଓ ଶାସନ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମେଗାସ୍ଥିନିସ୍ଙ୍କ ଦ୍ୱାରା ଲିଖିତ ଇଣ୍ଡିକା ଏବଂ ଚାଣକ୍ୟଙ୍କ ଅର୍ଥଶାସ୍ତ୍ର ଗ୍ରନ୍ଥ ଓ ଅଶୋକଙ୍କ ଶିଳାଲେଖମାନଙ୍କରୁ ମିଳିପାରିଅଛି। ପ୍ରାଚୀନ କାଳରେ ଉତ୍ତର ଭାରତରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରହିଥିଲା। ଏହି ସାମ୍ରାଜ୍ୟ 200 ବର୍ଷ କାଳ ତିଷ୍ଠି ରହିଥିଲା। ସେଠାରେ ମୌର୍ଯ୍ୟ ବଂଶର ରାଜାମାନେ ଶାସନ କରୁଥିଲେ। ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ସେଠାରେ ନନ୍ଦ ବଂଶ ଶାସନ କରୁଥିଲେ। ନନ୍ଦ ବଂଶର ଶାସକମାନେ ନିଷ୍ଠୁର ଓ ଅତ୍ୟାଚାରୀ ଥିଲେ। ଶାସକମାନେ ପ୍ରଜାମାନଙ୍କୁ ବିନା ଦୋଷରେ ମଧ୍ୟ ଦଣ୍ଡ ଦେଉଥିଲେ। ପ୍ରଜାମାନଙ୍କଠାରୁ ଧନ ସମ୍ପତ୍ତି ସବୁ ଲୁଣ୍ଠନ କରି ନେଇ ଆସୁଥିଲେ। ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ନନ୍ଦ ବଂଶର ଏହି ଅତ୍ୟାଚାର ଓ କୁଶାସନରେ ପ୍ରଜାମାନେ ଅତିଷ୍ଠ ହୋଇ ପଡ଼ିଥିଲେ। ଫଳରେ ସେମାନେ ଲୋକପ୍ରିୟତା ହରାଇଥିଲେ। ଚାଣକ୍ୟ ନାମକ ଜଣେ ଜ୍ଞାନୀ ପଣ୍ଡିତ ମଗଧରୁ ନନ୍ଦବଂଶ ଲୋପ କରିବା ପାଇଁ ଶପଥ ନେଇଥିଲେ। ସେହି ଶପଥକୁ କାର୍ଯ୍ୟ କରିବା ପାଇଁ ସେ ସୁଯୋଗ ଖୋଜୁଥିଲେ। ସେହି ସମୟରେ ସେଠାରେ ରାଜା ଧନନନ୍ଦ ରାଜତ୍ୱ କରୁଥିଲେ। ସେ ଏହି କଥା ଜାଣି ଚାଣକ୍ୟଙ୍କ ବିରୁଦ୍ଧରେ ଗଲେ। ଚାଣକ୍ୟ ସଦାସର୍ବଦା କିପରି ଭାବରେ ନନ୍ଦ ବଂଶର ଏହି କୁଶାସନକୁ ଲୋପ କରିବେ ସେଥିପାଇଁ ସେ ଚକ୍ରାନ୍ତ ପ୍ରସ୍ତୁତ କଲେ। ଠିକ୍ ଏହି ସମୟରେ ସେ ଚନ୍ଦ୍ରଗୁପ୍ତ ନାମକ ଏକ ଯୁବକକୁ ଭେଟିଥିଲେ। ସେ ମୌର୍ଯ୍ୟ ବଂଶରେ ଜନ୍ମ ହୋଇଥିଲେ। ଚନ୍ଦ୍ରଗୁପ୍ତଙ୍କ ବୁଦ୍ଧି ଓ ସାହସ ଓ ଚତୁରତାକୁ ଦେଖି ଚାଣକ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ ଚନ୍ଦ୍ରଗୁପ୍ତଙ୍କ ସାହାଯ୍ୟରେ ନନ୍ଦ ରାଜତ୍ୱ ମଗଧରୁ ଲୋପ କରିବା ପାଇଁ ସ୍ଥିର କଲେ। ସେ ଆକ୍ରମଣ କରିବାକୁ ଚନ୍ଦ୍ରଗୁପ୍ତଙ୍କୁ ପ୍ରବର୍ତ୍ତାଇଲେ। ବର୍ତ୍ତମାନ ପଞ୍ଜାବ ଅଞ୍ଚଳର ଦୁର୍ଦ୍ଧର୍ଷ ଜାତି ଓ ଉପଜାତିର ଲୋକମାନଙ୍କୁ ନେଇ ଚନ୍ଦ୍ରଗୁପ୍ତ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ସେହି ସୈନ୍ୟବାହିନୀ ସାହାଯ୍ୟରେ ନନ୍ଦ ରାଜାଙ୍କୁ ପରାସ୍ତ କରି ମଗଧ ଅଧିକାର କଲେ ଏବଂ ମୌର୍ଯ୍ୟ ବଂଶର ଶାସନ ପ୍ରତିଷ୍ଠା କଲେ। ତାଙ୍କ ସାମ୍ରାଜ୍ୟର ରାଜଧାନୀ ଥିଲା ପାଟଳୀପୁତ୍ର, ଯାହାକୁ ବିହାରର ପାଟନା ସହିତ ଚିହ୍ନିତ କରାଯାଏ। ଚନ୍ଦ୍ରଗୁପ୍ତ ଦୀର୍ଘ 25 ବର୍ଷ କାଳ ରାଜତ୍ୱ କରିଥିଲେ। ଖ୍ରୀଷ୍ଟପୂର୍ବ 299 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ।